ପାଇଁ ଜଳୁଥାଉ। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ। ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭି ଯାଉ। ଦର୍ଶକ ବନ୍ଧୁ, ଆଜି ଆମେମାନେ ସମସ୍ତେ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚି ଯାଇଛୁ, କର୍ମକାନ୍ତ ଜୀବନ ତେଲ ଲୁଣର ଗୁଜୁରାଣ ମେଣ୍ଟାଉ ମେଣ୍ଟାଉ ପ୍ରଭୁଙ୍କର ନାମକୁ ସ୍ମରଣ କରିବା ଆମ ପାଇଁ ପାଲଟି ଯାଇଛି ଏକ ଦିବା ସ୍ୱପ୍ନ। ପ୍ରଭୁଙ୍କୁ ଡାକିବା ଆମ ପାଇଁ ପାଲଟି ଯାଇଛି ଏକ ଦୁଃସ୍ୱପ୍ନ। ସେଇ ଘଣ୍ଟା ଘଣ୍ଟାର 360 ଡିଗ୍ରୀର ବୃତ୍ତ ଭିତରେ ଦିନଯାକର 24 ଘଣ୍ଟାକୁ ବାଣ୍ଟି ଦେବାଟା ଆମ ପାଇଁ ହୋଇଯାଇଛି କଷ୍ଟସାଧ୍ୟ। ବେଳେବେଳେ ପ୍ରତିମାନ ହୁଏ ସେଇ ଘଣ୍ଟା ଘଣ୍ଟାର ଚକିଟା ଆଉ ଟିକିଏ ବଡ଼ ହୋଇଥାନ୍ତା କି, ସେଇ ଘଣ୍ଟା ଘଣ୍ଟାର ଗତିଟା ଆଉ ଟିକିଏ ଧୀର ହୋଇଥାନ୍ତା କି, ହୁଏତ ଆମ ପାଖରେ ଆଉ ଟିକିଏ ସମୟ ମିଳିଯାଆନ୍ତା ସେଇ ପ୍ରଭୁଙ୍କର ନାମକୁ ସ୍ମରଣ କରିବା ପାଇଁ। ସେଦିନ ସ୍ୱୟଂ ଭଗବାନ ନିଜେ ଏଇ କଥାକୁ ବ୍ୟାଖ୍ୟା କରୁଥିଲେ ଭାଗବତ ଭିତରେ। କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେତେ ଶାସ୍ତ୍ର ସଂସାରରେ ଅଛି ଆଜ୍ଞା, ସବୁଠାରୁ ପରମ ଶାସ୍ତ୍ର ହେଉଛି ଭାଗବତ। ସେଇ ଭାଗବତକୁ କେମିତି ଅଭ୍ୟାସ କରିବା ଦରକାର ନା, ଅଭ୍ୟାସ ବଳେ ଶିଶୁ ଯଥା କ୍ରମ ବିକାଶେ କହେ କଥା, ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ସେମିତି ଭାଗବତର ପ୍ରତ୍ୟେକ ପଂକ୍ତିକୁ ଯଦି ଆମ ଜୀବନ ଭିତରେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ ଧାଡ଼ିକୁ ଆମ ଜୀବନ ଭିତରେ ରୂପାୟିତ କରିପାରିବା, ନିଶ୍ଚିତ ଭାବରେ ଆମର ମାନବ ଜୀବନରେ ସାର୍ଥକତା ଆସିବ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ପରବର୍ତ୍ତୀ ଭଜନଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟିକା ସୁଶ୍ରୀ ମୌସୁମୀ।